ଏଇଟା ଗଛଟା ଏପଟେ ଚଢ଼ିକିରି ହଁ ଏଠି ଏପଟେ ଆହୁରି ନକରି ଆହୁରି ଏପଟେ ପୁରା ବେଶୀ ଅଛି। ଆରେ ତୁ ଫୁଲ ତୋଳି କହିକିରି କ'ଣ ମୋବାଇଲ ଘାଣ୍ଟୁଛୁ? ଆସେ ଆସେ ଏଇ ଏଇଠି ଗୋଟେ ବିଚ୍ଛୁଆତି ଗଛ ଅଛି। ତାର କେତେ ଜାଗା ଅଛି ଯେ ଗୋଟା ମାର୍କ କରିଦେଇଛୁ କେଉଁଠି ସେଠି ଏଇ ଜାଗାଟା ଏ ଗଛ ସେ ଗଛ ପୁରା ମିଶି ଯାଉଛି। ମାତ୍ର ଜାଣିବ କି ନେଲେ ଦେଖ ଏଇଟା ହେଉଛି ବିଚ୍ଛୁଆତି ଆଉ ଏଇଟା ହେଉଛି ଫୁଲ ଗଛ ପତ୍ର ପୁରା ଗୋଟେ ଭଳିଆ ଏଇଟା ମାଳୁଛି ଆଉ ବିଚ୍ଛୁଆତିର ଫଳ ଅଛି ରେ ହେଇଟି ଫଳ ଆସିଲାଣି ଏଇଟା ଫଳ ମୁଁ ଦେଖିନି ରେ ବିଚ୍ଛୁଆତି ଫଳ କେବେ ହଁ କ'ଣ ଗୋଟେ ଭିଡ଼ିଓ କ'ଣ ଡାଉନଲୋଡ଼ କରି କାହାକୁ ପଠାଅ ସେଇଠି ଗୋଟେ ଲାଗିଲା ପୁରା ହାତ ଯାକ ପୁରା ଫୁଲିଲା ଆଉ ଗୋଟେ ହେଲେ ଆଉ ଗୋଟେ ଲାଗିଥିଲା ଏଇଠି କେଉଁଠି ଅଛି ଗୋଟେ ଏଇ ଗୋଟେ କେଉଁଠି ଲାଗିଥିଲା ବା ଏଇଟା ପରା ତ ହଁ ଏଇଟା ଆଉ ଏଇ ଗଛଟା ଆଉ ବିଚ୍ଛେଦଟା ଏଇଟା ସାନଟା ଆଉ ସେପଟେ ପୁରା ବଡ଼ ବଡ଼ ପତ୍ର ଯାକ ଅଛି। అవును రే ତୁ କ'ଣ ହୁଁ ତୁ ଆସେ ଆସେ ପଲିଥିନଟା ଧରିବା ଜଣା ନାହିଁ ଫୁଲ ବିଚ୍ଛୁଆତି ପତ୍ର ଆଜି ଗୋଟେ ତୋଲୁନୁ ଗୋଟେ ବିଚ୍ଛୁଆତି ପତ୍ର ଭାବୁଛୁ ଫୁଲ ତୋଳିନି ଦେଖ ଆଜି ଫୁଲ ଆମର ରହିବନି ଆମେ ଭାବିଛୁ ହେଲା କି ମାନେ ଆଜି ମଙ୍ଗଳଟା ନାଇଁ କି ପୂଜା ସେଥିପାଇଁ ଅଧା ବାଟରୁ ବାଉଡେଇ ପଳେଇଲୁ ସେଥିପାଇଁ ଆସୁଥିଲୁ ଭାବି ଏତେ ପଳେଇଲୁ ଜନ୍ନା ଚାହିଁଲେ ଭୋଗ ଖାଇବାକୁ ଯିବା ନା ରାତି ଯାଉଛି ହବ ବେଶୀ ଲେଟ୍ ହେଲେ ନା ମାତ୍ର ପ୍ରସାଦ ମିଳିଲା ନା ଲେଟ୍ ହବ ଘଣ୍ଟେ ଦିଟା ହବ ଆଉ ଅପର କିଛି ଦେଖିବାର ନାହିଁ ତମେ ଦେଖିବ ଖାଲି ପ୍ରସାଦ ଖାଇବା ପ୍ରସାଦ ଖାଇବା ଆଜ୍ଞା ଆଜ୍ଞା ପରଦେଶ ନା ତୁ ଦେଖୁ ଅପରା ଏଇଠି ଆସ ମୁଁ ଶିଖୁଛି ହେଇ ଆସ ଏଠି ମତେ ଅପରା ଗୋଟେ ସାଙ୍ଗ ଯାହା ପ୍ରେସ୍ କଲୁ ବୋଲି ମୁଁ ଯାଇଥିଲି ସିନା ସେ ଗୋଟେ ପଇସା 400 ଟଙ୍କା ନା 500 ଟଙ୍କା ଦେଇକି ଯାଇଥିଲି କେତେ ତମେ ଅପରା ପଇସା ଦେଇ ଯାଇଛ ପରା ଦେଖିବାକୁ କୋଉଠି ବ୍ରହ୍ମପୁର ଲୋଚାପଡ଼ା କାର୍ ଡ୍ରାଇଭର ଯାଉନଥିଲ କାର୍ ଡ୍ରାଇଭର ଯାଇନି ଆଉ ତୋର କୁକୁଡ଼ା ଖଣ୍ଡି ଯାଇଥିଲି ଏଇଟା ଧର ଗୋଟେ କୁକୁଡ଼ା ହାଣ୍ଡି ବହୁତ ଥର କୁକୁଡ଼ା ହାଣ୍ଡି ନାହିଁ ଯେ କୁକୁଡ଼ା ହାଣ୍ଡି ପର ଯୋଉ ଏ ଯୋଉ ଆମର ଇଏ ପାଖରେ ବୁଢ଼ୀଗରା ପାଖରେ ତମେ ଖାଲି ଏପଟେ ଭିତରୁ ବେଶି ଯାଉନ ହେଲା ଭିତରଟା ହେଉଛି
ବିଛୁଆତି ଜାଗାଟା ଏଇଟା ସିଏ ତୋଳିଲ ନହେଲେ ହାଡ଼ି ତମେ ସେପଟେ ସେପଟେ ଦଳ ଏପଟେ ଏପଟେ ଇଆଡ଼େ ବା ବେଶୀ ବେଶୀ ଗୋଟେ ତୁ ତୋଳୁଛୁ ନା ତୋଳିଲା ଭଳିଆ ହଉଛୁ ତଳୁ ନାହିଁ ଏପଟେ ବେଶୀ ରେ କାଲି ଦେଖୁଥିଲା ୟୁଟ୍ୟୁବରେ ଗୋଟେ ଦେଖଉଥିଲା ମାଟି ଜିନିଷ ଏକ ବଢିଆ ମାଟି ବୁଝିଲ ମାଟିରେ ଗୋଟେ କଇଁଚ ଦେଖଉଥିଲା ସେ ପାଣି ପକେଇଲେ ଭାସିବ ବୁଝିଲ ଆଉ ମାଟିର ଚା କପ୍ ମାଟିର ପ୍ରେସର କୁକର ମାଟିର ଫ୍ରାଇ ପ୍ୟାନ୍ ହଁ ଭାଗଣୀ ମିଣ୍ଟୁ ଏଇ ଜାଗାଟା ଛାଡ଼ି ଛାଡ଼ି ଇଆଡ଼େ ଆସ ସେଇ ଜାଗାଟା ଛାଡ଼ି ଦିଅ ନ ଜାଣିଥିଲେ ଅଲଗା କଥା ଜାଣିଛୁ ନା ସେଠି ଅଛି ବୋଲି କାହିଁକି ଜାଣିଛୁ ମାନେ ଡେଇଲି ମାନେ ସବୁ ଜାଗାରେ ଅଛି ନା ଜଣାପଡ଼ୁନି ନିହାତି ଲାଗିବା ଲାଗୁଛି ଏକା ହାତରେ ହେଲା ହେଲେ ମୁଁ ପ୍ରାୟ ସବୁଦିନ ଫୁଲ୍ ସାର୍ଟ ପିନ୍ଧି ପଳେଇ ଥାଉଛି ମୋତେ ଲାଗିଲେ ଜଣାପଡ଼ୁନି ସେଇଟା ଫସି ଯାଉଛି କାଲିକା ୟା ଫୁଟିବ ହଁ କାଲି ଟିକେ ପ୍ରବଳ ଫୁଲ ଆସିବ ଭଲ ବେଶୀ ଫୁଲ ଆସିବ କଢ଼ ବେଶୀ ଅଛି ତ ଆଉ ସଂକ୍ରାନ୍ତି ଦିନ ଯାଇଥିଲି ଫୁଲ କ'ଣ କଢ଼ ବି ନଥିଲା ବଡ଼ ବେଲା ଧରି ପଡ଼ିଛି ସବୁ ସବୁ ଧରି ପଡ଼ିଛି ସଂକ୍ରାନ୍ତିରେ କିଛି ମଜା ଲାଗିଲା ବୁଝିଲ କୁଆଡ଼େ ହେଇପାରିଲାନି ଗୋଟେ ଗୋଟେ ହେଇପାରିଲାନି ତମେ ଇଣ୍ଟରେଷ୍ଟ ଦେଲନି ଆଉ କୋଉ ଯାଇ ବଇଥିଲେ ହେଲେ ହେଟା ଲାଇନ୍ ଅଛି ଯାଇଥିଲେ ହେଲେ ହେଟା ହଁ ଏଇଠି କେଉଁଠି ନା ଭୁବନେଶ୍ୱର ଏଇଠି ବରପୁର ଅଛି କି ବରପୁର ଆଇନକ୍ସ ନାହିଁ ମୁଁ ଜାଣିନି କି କଥା ଇଏ ବିଦେଶୀ ବରପୁର ଆଇନକ୍ସ ନାହିଁ କିରେ ସେଇଟା ତ ହେଇଛି ଯୋଉ ଉପରେ ଯୋଡ଼ିଓର ଉପରେ ଏ ଯୋଉ ଯୋଡ଼ିଓ ବୋଲଛି ସେ କ'ଣ ସେଇଟା ମଝିରେ ବନ୍ଦ କରିଦେଇଥିଲା ଏବେ ଖୋଲିଦିଅ ଖୋଲୁଛି ନା ମଝିରେ ଚାଲିଲାନି ବୋଲି ବନ୍ଦ କରିଦେଲା ପୋଷ୍ଟର ମାରି ଦେଇଥିଲା ଚାଲିଛି ଏବେ ଆଉ ଗୋଟେ ଏଇଠି ହଉଛି ରାମଲିଙ୍ଗ ପଥରରେ ହଁ ହେଇନି ସେଟା ହବ ଚାଲିଛି କମ୍ପ୍ଲେକ୍ସଟା ସେଇଟା ଗୋଟେ ହବ ବଡୁଡ଼ି ନାଇଁ କି ଦେଖିଛ ସେଇଟା ହଁ ଯାଇଥିଲୁ ଏଇଠି ଆସ ଏଇଠି ଦେଖ କେତେ ଜାଗା ଅଛି ଉପରୁ ଅଛି ବାଡ଼ି ଦରକାର ଯେତିକି ଭାବୁଛି ବାଡ଼ି କିସ କରିବ ଏମିତି ତ ବାହାରି ପଡ଼ୁଛି ଆଜି ଟିକେ ଲେଟ୍ ହେଇଗଲା ଲେଟ୍ ବେଲେ ଆମେ ତ ଆଜି ଫୁଲ ଆଣିବା ଲେଖାରେ ହିଁ ନଥିଲୁ ଆଉ
ಹಾಂ ಅಣ್ಣ ಅಣ್ಣ ಅಡಿಗೆ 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 ಹವನಿ ତମେ ଟିକେ ଆଣିଲେ ତାପରେ ମୁହଁ ହଳଦି ହେଲା ଆସ यार देखो यार देखिए ଆମର କେଇଠି ଫୁଲ ତୋଳା ହଉଛି ଏବେ କେତେ ବାହାରିଲା ଏଇଟା ଗୋଟେ ଏଇଟା ଦେଖିଲ ଏଇଟା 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 ହେଲା ଭଲ ଭାଇ ଆଉ ଗୋଟେ ଏଇଟା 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 ସେଲ୍ଫି ଷ୍ଟିକ୍ଟା ଟିକେ ଦେବୁ ନାଇଁ ହବନି ଜଷ୍ଟ ଟିକେ ଦେଇଦେବୁ କି ହଁ ହଁ ବାସ୍ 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 ଦେଖ ସେଲ୍ଫି ଷ୍ଟିକ୍ ରହିଯାଉଛି କ'ଣ କୁହ ନାଇଁ ତ